ବାଲ୍ଟିରେ ମୁହଁ ଲଗାଉନୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୁନମୁନ। Welcome to my YouTube channel. ଯେହେତୁ ଆଜି ସୋମବାର ଥିଲା, ଆମେ ସମସ୍ତେ ରାତିରୁ ପ୍ଲାନିଂ କରିଥିଲୁ ସବୁ ମିଶିକିରି ମନ୍ଦିର ଯିବୁ ବୋଲି। ତ ଆମେ ରାତି 5ଟାରୁ ଉଠି ସମସ୍ତେ ମିଶିକିରି ଯାଇଥିଲୁ ଫୁଲ ତୋଳିବାକୁ। ତ ଫୁଲ ତୋଳି ଆସିକିରି ମୁଁ ପଳେଇଥିଲି ଗାଧେଇବାକୁ। ତ ଏମାନେ ଆସି ଫୁଲ ଗୁନ୍ଥୁଥିଲେ। ତାପରେ ମୁଁ ଗୋଟେ ବାବାଙ୍କ ପାଇଁ ମାଳ ତିଆରି କରିଦେଇଥିଲି ଏଇଠି ବସିକିରି। ଦେଖନ୍ତୁ, ମାଳ ବହୁତ ସୁନ୍ଦର ସେ ବନେଇ ଦେଇଛି। ତାପରେ ସେମାନେ ସବୁ ଗାଧେଇବାକୁ ଯାଇଥିଲେ। ଦେନ୍ ମୁଁ ଫୁଲ, ବେଲପତ୍ର, ଦୁଇଟା ମାଳ, ଚିଟା ଫୁଲ ସବୁ ଏଇଠି ଭୋଗରାଗ ସବୁ ଏଇଠି ସଜାଡ଼ିକି ରଖୁଛି। ଦେନ୍ ସେମାନେ ସବୁ ଆସିଥିଲେ, ରେଡ଼ି ହେଇଯାଇଥିଲେ। ତାପରେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ମନ୍ଦିର। ତ ପ୍ରାୟତଃ ଆମେ ଭଉଣୀମାନେ ସବୁ ଯାଉଛୁ, ତ ଆଉ ଅଧେ ଆସିନାହାନ୍ତି ଘରକୁ। ଯେତିକି ଆମେ ଆସିଥିଲୁ, ଆମେ ପ୍ରାୟ ସମସ୍ତେ ମିଶିକିରି ପଳେଇ ଆସିଥିଲୁ। ତାପରେ ଏଇଠି ଆମେ ସମସ୍ତେ ଯାଉଛୁ। କିଛି ବାଟରେ ମଜା ମସ୍ତି ଆମର ଚାଲିଛି। ତ ଯେହେତୁ ଏତେ ଦେଖନ୍ତୁ, ଦିନ ଆମେ ପରେ ମନ୍ଦିର ଆସିଛୁ, କିନ୍ତୁ ଆଙ୍କର କିଏ ବାହା ହେଲା, କାହା ଏଙ୍ଗେଜମେଣ୍ଟରେ କିଏ କଣ ଦେଇଛି, ସେଇ ବିଷୟରେ ଡିସ୍କସନ କରିଛନ୍ତି। ଦେଖୁନ, ଦେଖ। ଏଇ, ତମେ ମନ୍ଦିର ହେଇଛ ନା କୁଆଡେ ହେଇଛ? କିଏ ବାହା ହେଲା ନ ବାହା ହେଲା, ତମେ କଥା ଶୁଣ ନା, ଭକ୍ତି କମ। ତୁ କୁଆଡେ ହେଇଛୁ କିରେ? ତୁ କୁଆଡେ ହେଇଛୁ? ହାଁ? କୁଆଡେ ହେଇଛୁ ବା? କୁଆଡେ ହେଇଛୁ? କୁଆଡେ ହେଇଛୁ? ସବୁ ଥକି ଗଲାଣି ଖରାରେ ଚାଲି ଚାଲି। ଆମେ ସମସ୍ତେ ଅନମ୍ୟାରେଡ୍, କିନ୍ତୁ ଇଏ ଗୋଟେ ମ୍ୟାରେଜ୍ ପର୍ସନ୍ ପଶିକିରି ବେଶୀ ହା ହା ହଉଛି। ଦେଖନ୍ତୁ, ଆମେ ପ୍ରାୟ ମନ୍ଦିର ପାଖାପାଖି ହେଇଗଲୁଣୁ। ଏଇଠି ଦେଖନ୍ତୁ, ଆମ ମନ୍ଦିର ବହୁତ ଆମ ଡୁଗୁଲୁ ଯେମିତି ଚାହାଳି ଯାଉଛି ପଢିବା ପାଇଁ। ଡୁଗୁ, ଏ ଡୁଗୁ, ତୁ କୁଆଡେ ମନ୍ଦିର ହେଇଛୁ ନା କୁଆଡେ ହେଇଛୁ? ହେଁ, ଟୋପି ପିନ୍ଧି, ଚପଲ ପିନ୍ଧି, ଫୁଲ ଜରି ଧରି ଯାଉଛୁ? ଆମେ ହଁ। ସମସ୍ତେ ଆସି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆମକୁ ବହୁତ ଖୁସି ଲାଗୁଥିଲା। ବହୁତ ଦିନ ପରେ ଆମେ ଆଜି ମନ୍ଦିର ଆସି ଦର୍ଶନ କଲୁ। ଆମ ଗାଁ ମନ୍ଦିର ନାଁ ହେଲା ବାବା ବୁଦ୍ଧେଶ୍ୱର ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖିବେ ଆଉ କମେଣ୍ଟରେ କହିବେ ମନ୍ଦିର ଆପଣଙ୍କୁ କେମିତି ଲାଗିଲା। ଆମେ ସମସ୍ତେ ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ପଳେଇଥିଲୁ। ମନ୍ଦିର ଭିତରକୁ ଯାଇ ନନାକୁ ଆମେ ଭୋଗ, ଫୁଲ ସବୁ ଦେଇ ଦେଇଥିଲୁ ନନାକୁ ପୂଜା କରିବାକୁ। ନନା ନେଇ ତାଙ୍କର ପୂଜା କରୁଥିଲେ। ଏଇଠି ଦେଖନ୍ତୁ, ବାବା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଦିନ ପରେ ମୁଁ ଏ ମାଳଟା ବନେଇଥିଲି। ତ ଯାଇକିରି ଯେହେତୁ ବାବାଙ୍କ ପାଖରେ ଲାଗିଲା, ମୁଁ ବହୁତ ଖୁସି ଥିଲି, ବହୁତ ଶାନ୍ତି ଲାଗୁଥିଲା। ତ ଏଇଠି ଆମେ ସମସ୍ତେ ମୁଣ୍ଡିଆ ମାରି ଦୀପ ଜାଳିଲୁ। ତାପରେ ନନା ଯେହେତୁ ଆମର ପୂଜା କରୁଥିଲେ, ଆମେ କିଛି ସମୟ ସେଠି ବସିଲୁ। ତାପରେ ଆମେ ପଳେଇଥିଲୁ ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିର ସେଠି ଆମର ନନା ବି ପୂଜା, ମାଆଙ୍କ ପାଖରେ ପୂଜା ସାରି ଆମେ ପଳେଇ ଆସିଥିଲୁ ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ସେଠି ପୂଜା କରି ସେଠି ଆମେ ସମସ୍ତେ ବସି ଟିକେ ହନୁମାନ ଚାଳିଶା ପଢ଼ିଲୁ। ତ ହନୁମାନ ଚାଳିଶା ପଢ଼ି ସାରି ଆମେ ପଳେଇ ଆସିଥିଲୁ ଜଗନ୍ନାଥ ମନ୍ଦିର। ସମସ୍ତେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ମନ୍ଦିର ଭିତରେ ଯାଇ ଆମେ ସମସ୍ତେ ମୁଣ୍ଡିଆ ମାରି ଦେଇଥିଲୁ। ଆଉ ମୋତେ ବହୁତ ଖୁସି ଲାଗିଥିଲା କି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜଗା ପାଇଁ ମାଳ ବନେଇଥିଲି, ଯେଉଁଟାକି ଜଗାର ମଥାରେ ଲାଗିଥିଲା। ତ ଏଇଠି ଦେଖନ୍ତୁ, ନନା ନେଇ ଜଗା ମଥାରେ ସେ ମାଳଟା ଦେଉଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ଖୁସି ହେଇଯାଇଥିଲି ମୁଁ। ତାପରେ ଜଗା ବି ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତ ନନା ଆମର ଏଇଠି ସବୁ ପୂଜାପୂଜି ସାରି ଯାଇଥିଲେ। ତ ପୂଜାପୂଜି ସାରିକିରି ଆମକୁ ଆଣିକିରି ଦେଇ ଦେଇଥିଲେ ଜଗାର ତୁଳସୀ ପତ୍ର। ଏଠି ଆମେ ସମସ୍ତେ ପାଇ ଦେଇଥିଲୁ। ତାପରେ ନନାକୁ ଆମେ ମୁଣ୍ଡିଆ ମାରିକିରି ପଳେଇ ଆସିଥିଲୁ ଆମେ ପଣା ବନେଇବାକୁ। ସମସ୍ତେ ବସି ପଡ଼ିଲେ, ମୋତେ କହିଲେ ଯା ପାଣି ଆଣିବାକୁ। କ'ଣ କରିବି ଆଉ? ଯେହେତୁ ସମସ୍ତଙ୍କୁ ନେଇକି ଯାଇଛି, ତ ନିଜେ ହିଁ ସବୁ କରିବାକୁ ପଡ଼ିବ। ସେ ନଡ଼ିଆ କରୁଥିଲି, ମୋ ଭଉଣୀ ଆଉ ସହିପାରିଲାନି। ଯେହେତୁ ମାନେ ମୁଁ ତାକୁ ବେଶୀ କରିପାରୁନଥିଲି, ତ ମୋ ଭଉଣୀ କହିଲା, ଦେଇ ତୁ ଧ, ମୁଁ କରୁଛି। ତ ସିଏ ତାର ବୁଲେଇଲା, ମୁଁ ମୋର ନଡ଼ିଆ ଧରିଲି। ତାପରେ ଏଇଠି ଆମେ ଟିକେ ବସିକିରି ନଡ଼ିଆ କୋରା କରି କରିସାରିଲୁ। ତାପରେ ଏଇଠି ଆମେ ବସିକିରି ଚକଡ଼ା ଚକଡ଼ି କରୁଛୁ। ପଣା ତିଆରି କରି ସମସ୍ତଙ୍କୁ ଦେଇଦେଲି ପିଇବାକୁ, ତ ସମସ୍ତେ ବସିକି ପିଇଲେ। ଆମ ଦି ଭଉଣୀ ଦେଖନ୍ତୁ, ଆମେ କେମିତି ବସିକିରି ଦି ଜଣ ପିଉଛୁ। ମୁଁ ତସଲାରେ ଆଉ ସିଏ ବାଲ୍ଟିରେ ପିଉଛି। ଏଇଠି ଟିକେ ଆମେ ମଜାମସ୍ତି କରୁଛୁ। ଆଉ ମୋ ଦେଇ ପଛଆଡ଼େ ଦେଖନ୍ତୁ କେମିତି ରାଧାଚୂଡ଼ ଫୁଲ ଆଣି ମୋ ମୁଣ୍ଡରେ ମାରି ଦଉଛି। ତ ସିଏ ଆସିକିରି ମଜାମସ୍ତି ଟିକେ କରୁଛି। ମଜାମସ୍ତି କଲୁ। ତାପରେ ଏଇଠି ଟିକେ ଆମେ ଫଟୋ ଫଟୋ ଉଠେଇଲୁ। ଦେଖନ୍ତୁ, ଆମେ ଦି ଭଉଣୀ କେମିତି ଫଟୋ ଫଟୋ ପାଇଁ ପୋଜ୍ ଦେଇଛୁ। ମୋ ମନା କଲୁ ମାରିବାକୁ। ଦେଖ, ଦିଟାକ ବାସନ। ସମସ୍ତେ ଫୁଲ୍ ମସ୍ତି କଲୁ। ମସ୍ତି କରିସାରିକିରି ଆମେ ଚାଲିଲୁ ଘରକୁ। ତ ଭିଡ଼ିଓଟା ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ରହୁଛି, ବାଏ।